Hello. Hello. तो ମୁଁ ଏବେ ଗୋଟେ କ୍ୟାଲେଣ୍ଡର ସୁଟ୍ ପାଇଁ ରେଡ଼ି ହେଉଛି as I get ready. I'll take you through the entire process of a calendar shoot, right from makeup, hair, the final look. ଏବେ ମୋର ବେସ୍ ରେଡ଼ି ହେଇଯାଇଛି. These are the breakfast for me for today. And ଏବେ ମୁଁ final touch ମୋ ଲିପ୍ସକୁ ଦେଉଛି. ଟିକେ ନିଜେ ହାତ ନ ଲଗେଇଲେ ଭଲ ଲାଗେନି ନା. And I'm almost done. Short coffee break. ଏବେ ଯାଉଛି ଆଉଟଫିଟ୍ ଚେଞ୍ଜ କରିକି ଆସିବି and you guys let me know କେମିତି ଲାଗୁଛି ମୋର ଆଉଟଫିଟ୍. It's a fusion kind of thing. ଆମମାନେ କରୁଛୁ ମିଶିକି ଉପରେ ଯେଉଁଟା ମୁଁ ଲଗେଇଛି by the way that's an earring. ଏବେ ଫାଇନାଲ ରିଟଚ୍ କିଛିଟା ଆଇ ଲ୍ୟାଶେସ୍ ବହୁତ କଷ୍ଟ କରିକି ରାତି ଲଗାଉଛନ୍ତି. ହେୟାର ସେଟ୍ ହେଇଗଲା ମୋର ଏବେ ଟିକେ ଫୁଲି ହେବାର ଟାଇମ୍. And this is how I look.